ଭାରତୀୟ ହିନ୍ଦୁ ପରମ୍ପରା ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ବିବାହ ହୋଇଥାଏ। ହେଲେ ଆପଣ କେବେ ଶୁଣିଛନ୍ତି କି ଗଭୀର ସମୁଦ୍ର ଭିତରେ ବିବାହର କଥା? 60 ଫୁଟ ଗଭୀର ସମୁଦ୍ର ଭିତରେ ସମ୍ପନ୍ନ ହେଲା ପାରମ୍ପରିକ ବିବାହ। ତାମିଲନାଡ଼ୁରେ ଏଭଳି ଏକ ନିଆରା ବିବାହର ଆୟୋଜନ ହୋଇଛି। ଚେନ୍ନାଇରେ ଥିବା ଲୋକପ୍ରିୟ ନୀଳଙ୍କରାଇ ବେଳାଭୂମି ନିକଟ ସମୁଦ୍ରରେ ଜଣେ ଆଇଟି ଇଞ୍ଜିନିୟର ଦମ୍ପତି ହିନ୍ଦୁ ପାରମ୍ପରିକ ନୀତିରେ ସମୁଦ୍ର ଭିତରକୁ ଯାଇ ବିବାହ କରିଛନ୍ତି। ଗଭୀର ସମୁଦ୍ର ଭିତରେ ବିବାହ ସମୟରେ କନ୍ୟା ଶାଢ଼ୀ ପିନ୍ଧିଥିବା ବେଳେ ବର ଧୋତି ପିନ୍ଧିଥିଲେ। ସମୟ ଯେତେବେଳେ ପାଖେଇ ଆସିଥିଲା ଉଭୟ ସମୁଦ୍ରକୁ ଡେଇଁଥିଲେ ଏବଂ 60 ଫୁଟ ଗଭୀର ପାଣି ଭିତରକୁ ପ୍ରବେଶ କରି ଜଣେ ଅନ୍ୟ ଜଣଙ୍କୁ ବରଣମାଳା ପିନ୍ଧାଇଥିଲେ। ଅଗ୍ନି ବଦଳରେ ସମୁଦ୍ରର ନିୟମ କରିଥିଲେ। ଏହି ଅଭିନବ ଢଙ୍ଗରେ ବିବାହିତ ନବଦମ୍ପତି କହିଛନ୍ତି, ଚିନ୍ନା ଦୁରାଇ ଜଣେ ଲାଇସେନ୍ସ ପ୍ରାପ୍ତ ସ୍କୁବା ଡାଇଭର। ସ୍ୱତଃ ବିବାହ ଲାଗି ବିଶେଷ ଭାବେ ଡାଇଭିଂ ଶିଖିଥିଲେ। ଏଭଳି ନିଆରା ବିବାହ ପାଇଁ ଚିନ୍ନା ଦୁରାଇ ଏବଂ ଶ୍ୱେତାଙ୍କ ବିଶେଷ ପ୍ରଶିକ୍ଷକ ଅରବିନ୍ଦ ଆନା ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରଥମେ କିନ୍ତୁ ପାଣି ଭିତରେ ଏଭଳି ବିବାହ ନେଇ ଶ୍ୱେତା ଡରିଯାଇଥିଲେ, କିନ୍ତୁ ପରେ ଏଭଳି ଆଡ଼ଭେଞ୍ଚର ବିବାହ ପାଇଁ ରାଜି ହୋଇଥିଲେ। ଉଭୟ ପାଣି ଭିତରେ ପ୍ରାୟ 40 ମିନିଟ୍ ଯାଏଁ ରହିଥିଲେ। ଚିନ୍ନା ଦୁରାଇ ପାଣି ଭିତରେ ଫୁଲ ତୋଡ଼ା ଦେଇ ଶ୍ୱେତାଙ୍କୁ ବିବାହ ପାଇଁ କହିଥିଲେ। ବିବାହ ପରେ ପାଣି ଭିତରୁ ବାହାରିଥିଲେ ଏବଂ ପରିବାର ଲୋକଙ୍କ ସହିତ ପରବର୍ତ୍ତୀ କାର୍ଯ୍ୟ ପାଇଁ ଘରକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।